ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଦିଲ୍ଲୀରେ ବହୁତ ବଡ଼ ଆତ୍ମଘାତୀ ବ୍ଲାଷ୍ଟ ହୋଇଛି ବମ୍ ବ୍ଲାଷ୍ଟ ହୋଇଛି ସବୁଠୁ ବଡ଼ କଥା ହେଲା ସେଇଟା ପାର୍ଲାମେଣ୍ଟର ପାଖାପାଖି ହୋଇଛି ଆଉ ଯଦି କିଛି ଅଧିକା ହୋଇଥାନ୍ତା ବହୁତ ବଡ଼ ଧରଣର କ୍ଷତି ହୋଇଥାନ୍ତା ସବୁଠୁ ବଡ଼ କଥା ବର୍ତ୍ତମାନ ଷ୍ଟେଜରେ ଏଇ ଉଠୁଛି କି ସିଙ୍ଗୁର ବର୍ଡ଼ର ପାଖରେ ଆକ୍ଚୁଆଲି କୃଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରକୁ ପୁଲିସ୍ ଯେଉଁ ରାତାରାତି ଆଟାକ୍ କରିଥିଲା କିମ୍ବା ତାଙ୍କର ଯେଉଁ ଟେଣ୍ଟ ଅଛି ଏଇସବୁ ଜିନିଷକୁ ଭାଙ୍ଗି ଦେଇଥିଲା ସେଇଥିପାଇଁ କୃଷକମାନେ ଉତ୍ତେଜନା ହୋଇକି ଏହି ବ୍ଲାଷ୍ଟ କରିଥାଇ ପାରନ୍ତି ବୋଲି ବହୁତ ଏକ୍ସପର୍ଟମାନେ ଏ ଜିନିଷ ବି କହୁଛନ୍ତି ବଟ୍ ରିଆଲିଟିରେ କ'ଣ ଆକ୍ଚୁଆଲି ହୋଇଛି ବ୍ଲାଷ୍ଟ କେମିତି ହୋଇଛି କୃଷକ ସେଥିରେ କେମିତି ଇନଭଲଭ ଅଛନ୍ତି ମୁଁ ଡିଟେଲସ ଭିଡ଼ିଓରେ କଥା ହେବି ଓକେ ଯଦି ଆମେ ବର୍ତ୍ତମାନ ସିଚୁଏସନ୍ କଥା ଦେଖିବା ଦିଲ୍ଲୀ ଯେ ବହୁତ ଇମ୍ପୋର୍ଟାଣ୍ଟ ଆମେ କହିପାରିବା ଜାଗା କିମ୍ବା ସମୟ ବର୍ତ୍ତମାନ କ'ଣ ପାଇଁ ନା ଦିଲ୍ଲୀରେ ବର୍ତ୍ତମାନ ଚାଲିଛି ରିଟ୍ରିଟିଙ୍ଗ୍ ସେରିମୋନି ଆକ୍ଚୁଆଲି ଜାନୁଆରୀ ଛବିଶ ପରେ ପତାକା ତଳୁକୁ ଆଣିବା ପାଇଁ একচুয়ালি সৈন্য সামন্ত তো সমস্ত আমি কোপার আর্মি এয়ারফোর্স নেভি সমস্ত সৈন্য মিশিক একচুয়ালি রিট রেটিং সেমোনি করা যায় আমি কোপার গোটে দেশ প্রতি সম্মান টাইপর কাম থাকে তেমন সেই টাইমে দিল্লি অলরেডি বহু সিক্যুরিটি থাকে তেম এত বড় এত বড় সিক্যুটি দিল্লি থাই কিমিটি পার্লামেক্ট পাখা পাখি এরিয়ার কিংবা আমি কোপার ইসরায়েল এম্বাশি অ্লিরে পার্লামেন্ট হাউস পাখে তো সেই জায়গার একচুয়ালি ব্লাষ্ট হয়েছি টাইমিং আপনার জাঁবে বহু ইম্পর্টা টাইমিং কম যদি আমি ইজ্ৰাইল আচন কথা দেখিব জানুৱাৰী অশু ইণ্ডিয়া আৰু ইছ্ৰাইলন মজবুত বুলি আকুলি সেইদিন ভাৰত ইছ্ৰাল ডে বুলি মনা ইয়েল সেই ভাল ৰিলেচন বুলি মনা তাছা যদি জানুৱাৰী অশিবা অভিয়লি মানে গত কালি ইস্ৰায় ভাৰতকুৰা আঠ হাজাৰ লাইট মেচিন গন তাৰমানে অলপ উজনিয়া মেচিন গন ফুটিবা শত্ৰ মানুহ মাৰিব তেণু এই চবু টাইম ৰেকচুলি আমি ইজ্ৰাইল আচি আগতে বড়োৰ বোমা বিস্ফোৰণ হ'ব বহুত বড় কথা ৰেফিনেটলি এই বেঞ্জামিন নীতি নাহু এই জিছৰ যি প্ৰাইম মিনিষ্টৰ অ কি ভাৰতৰ চিকিউৰিটি ব্যৱস্থা উপেৰে আমাৰ বহুত দৃঢ় বিশ্বাস অশ্চিতভাৱে ভাৰত এই জিনিছ সি অকতিয়াৰ কৰিব বট ভাৰত সবুঠু বড় কথা উঠি ই ব্লাষ্ট হ'ল কেমি কি ব্ল যদি পাকিস্তান পাখ কণ্ট্ৰি দেখা যায় ডেফেটলি বহুত সময়ৰে পাকিস্তান আণ্টি ইছ্ৰাইল এজিটেচন কৰা আন্দোলন কৰকিস্তান ই্ৰাইলৰ বহুত দিনৰ শত্ৰুতা কেৱল পাকিস্তান নুহে যে ইছলামিক কণ্ট্ৰি অতি আমি কৈপৰা মিডিল ইষ্ট প্লছ আমাৰ চাউথ এছিয়ে প্ৰায় কণ্ট্ৰি ইলৰ বিৰোধ কৰো চাহু নাইল এক বনু তে সেইপাই পাকিস্তান টাৰ্গেটৰ সবুবাৰে ইছ্ৰাইল অকেণ্ড কথা যদি ক'ব কাছিম চুলেমান যেতিয়া আকচুলি আমেৰিকা আকচুেলি সোলজৰ মাৰি দেখুৱাই কি ফ্লাইট্ৰ খিছিল তুমি জীৱন যায়ু ইৰানি প্ৰত্যেক সময়ত চমি আমেৰিকা নহ'লে তাৰ যুৰা ক্লোজ বন্ধু ইচ্ৰাইলম প্ৰশোধ নেব তে ডেফিনেটলি বৰ্তমান ষ্টেজি না কোঠি ভাৰতকু অধিকা সজাগ ৰহা কথা ইছ্ৰাইল আছি পাখা পাখি সব কথা পুনি পাৰ্লামেণ্ট পাখেৰে ଯଦି ଆମେରିକା ସରି ଯଦି ବାକି କଣ୍ଟ୍ରି କଥା କହିବି ଡେଫିନେଟଲି କେବଳ ଇସ୍ରାଏଲ୍ ସରି କେବଳ ଇରାନ ଆଉ ପାକିସ୍ତାନର ଶତ୍ରୁ ନୁହଁନ୍ତି ଆପଣ ଦେଖିବେ ବାଂଲାଦେଶ ଭିଟି ଶତ୍ରୁ ଅଛି ଆଫଗାନିସ୍ତାନର ଶତ୍ରୁ ଅଛି ମିଡିଲ୍ ଇଷ୍ଟର ଏମାନେ ସମସ୍ତେ ଶତ୍ରୁ ଅଛନ୍ତି ତେଣୁ ଏମାନଙ୍କ କବଳରୁ ବଞ୍ଚିବା ପାଇଁ ଭାରତକୁ ଅଧିକା ସିକ୍ୟୁରିଟି ଦରକାର ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଆମେ ଇସ୍ରାଏଲ୍ର ରିଲେସନ୍ ଦେଖିବା ଡୋନାଲ୍ଡ ଟ୍ରମ୍ପ ଆକ୍ଚୁଆଲି ଇସ୍ରାଏଲ୍କୁ ବହୁତ ଉପର ପୋଜିସନ୍ରେ ବସାଇଥିଲେ ଇସ୍ରାଏଲ୍କୁ ବନ୍ଧୁକ ବିକିବା ଇସ୍ରାଏଲ୍ ସହିତ ବନ୍ଧୁତା କରିବା ଇସ୍ରାଏଲ୍ ସହିତ ଅଲଗା ଯିଏ ଶତ୍ରୁତା କଲା ଡୋନାଲ୍ଡ ଟ୍ରମ୍ପ ତାଙ୍କ ସହିତ ଶତ୍ରୁତା କରିବା ଇନ୍ ଦ ସେନ୍ସ ଏହି କଥା ଆପଣ ବୁଝିବାକୁ ପଡ଼ିବ କି ଡୋନାଲ୍ଡ ଟ୍ରମ୍ପ ଦିନେ ଏଇ ଜିନିଷ ଭାବି ଦେଇଥିଲେ ଯଦି ଇସ୍ରାଏଲ୍ ନ ରହିବ ତାହେଲେ ଆମେରିକା ଭି ରହିବ ନାହିଁ କାରଣ ଖ୍ରୀଷ୍ଟିଆନ ଫେଥରେ ତାଙ୍କ କହିବା ଅନୁସାରେ ଖ୍ରୀଷ୍ଟିଆନ୍ ଫେଥରେ ଏଇ ଜିନିଷ କୁହାଯାଇଛି କି ଇସ୍ରାଏଲ୍ ଭଳିଆ ଗୋଟିଏ ଧର୍ମ ଦେଶ ମିଡିଲ୍ ଇଷ୍ଟରେ ରହିବା ଦରକାର ଯଦି ଇସ୍ରାଏଲ୍ ନ ରହୁଛି ତାହେଲେ ଆମେରିକା ଇକୋନୋମି କେବେ ଆଗକୁ ଯାଇପାରିବ ନାହିଁ କିମ୍ବା ଆମେରିକା ଏକ ନମ୍ଘର ସ୍ଥାନରେ ରହିପାରିବ ନାହିଁ ବହୁତ ବଡ଼ କଥା ମାଇଥୋଲୋଜି ଫେଥ୍ ବଟ୍ ଯାହା ହେଲେ ଡୋନାଲ୍ଡ ଟ୍ରମ୍ପ ସେହି ଜିନିଷ ମାନନ୍ତି ଆଉ ସେହି ଜିନିଷକୁ ବିଶ୍ୱାସ କରିକି ବେଞ୍ଜାମିନ୍ ନୀତିନ୍ ହାଉ କିମ୍ବା ଆମେ କହିପାରିବା ଇସ୍ରାଏଲ୍ର ଯେଉଁ ପ୍ରାଇମ୍ ମିନିଷ୍ଟର ଅଛନ୍ତି ତାଙ୍କ ପାଇଁ ବହୁତ ସହଯୋଗର ହାତ ବଢ଼ାଇଛନ୍ତି ତେଣୁ ବର୍ତ୍ତମାନ ଷ୍ଟେଜ୍ କଥା ଯଦି କହିବା ଭାରତରେ ଆକ୍ଚୁଆଲି ଦିଲ୍ଲୀରେ ଗଣତନ୍ତ୍ର ଦିବସ ଏବେ ଗଲା ପ୍ୟାରେଡ୍ରେ ଯାହା ପ୍ରକାର କୃଷକମାନେ କଲେ ସେ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଅଛି ଲାଲ୍କିଲ୍ଲା ଭିତରକୁ ପଶିକି ଆକ୍ଚୁଆଲି ନ୍ୟାସନାଲ୍ ଫ୍ଲାଗ୍ କାଢ଼ିକି

ପ୍ୟାରେଡରେ ରିଟ୍ରିଟିଂ କଥା ଚାଲିଛି ବିଭିନ୍ନ ପ୍ରକାର କଥା ଚାଲିଥିଲାବେଳେ କେଉଁଠୁ ନା କୋଉଠୁ ସନ୍ତାସବାଦୀ ନହେଲେ ଯିଏ ବି ଅନାଗି ଏତେ ବଡ଼ ହାତସା କିମ୍ବା ଇ ଆଇ ଡି ରଖିକି ବ୍ଲାଷ୍ଟ କରାଇଛନ୍ତି ଭଗବାନଙ୍କ ଦ୍ୱାରା କିଛି ହେଇନି ସେଇଟା ବଡ଼ କଥା ବଟ୍ କିଛି ବି ହେଇଥାଇ ପାରିଥାନ୍ତା ଯେଉଁ ସେନ୍ସିଟିଭ୍ ଜାଗାରେ ଏ ଜିନିଷ ହେଇଛି ତେଣୁ ଭିଡ଼ିଓ ନିଶ୍ଚିତ ରଖିବ ତା ପୂର୍ବରୁ ଗୋଟିଏ ଜିନିଷ ପଚାରିବି କି ଦିଲ୍ଲୀ ଭଳିଆ ଜାଗା ଏମିତି ଯେଉଁ କୃଷକ କରିକି ଚାଲିଗଲେ ଏବେ ବର୍ତ୍ତମାନ ସେକେଣ୍ଡ ବ୍ଲାଷ୍ଟ ହେଇଛି ଚାଲିଛି এইসবপিল্লি কম ভাব দরকার কি হিলিপা আমি সিক্যুটি বহু বডা দরকার অদর ওয়াইজ ভারতের ক্যাপিটাল দিল্লি কথা যদি আমি কেছি ইন্টরন্যাসনাল লেভেল দিল্লি মিটিং বলে কুহয ঠিক আছে তেম দিল্লি যদি আমার এমি প্রকার আমি কে প্যাড না খারাপ না ইটরন্যাসনাল লেভেল পৌঁছব কোটি ভারতপাশে বেজতর কথা তেম ভারতক কম সতরে বর্তমান ষেজরে দিল্লি পাই অধিকা সিক্যুটি আবশ্যক কি নহ কমেট বক্স